ସିଏ ଚାଟଶାଳୀରେ ପଢୁଥିବା ବେଳେ କେଉଁମାନଙ୍କୁ ଦେଖି ଆନନ୍ଦରେ କୁଲୁରି ଉଠୁଥିଲେ। କୁଲୁରି ଉଠୁଥିଲେ କୋଉଠି ସେଟା କୋଉଠି ସେଟା କୋଉଠି ଟିକେ କୁହ ବହୁତ କୁହନା ଟିକେ କୁହ ବହୁତ କୁହନା ଟିକେ କୁହ ବହୁତ କୁହନା କହିବନି ଖେଳତେ ମାରେ ମାରନା ମାରନା ଟିକେ କୁହ আমি সাঙ্গে সাঙ্গে বাচ্চা উদয় দেয় মারো না সাঙ্গে সাঙ্গে বাচ্চা উদয় দেয় মারো না সাঙ্গে সাঙ্গে বাচ্চা উদয় দেয় মারো না টোটালি সাঙ্গে সাঙ্গে বাচ্চা ଉଡୁଥିବା ସାଙ୍ଗେ ସାଙ୍ଗେ କହୁଛି ବା ତୁ ଆଗ ଟିକେ ନାକୁ କହ ମୁଁ ତାପରେ କହିବି। ଉଡୁଥିବା ଉଡୁଥିବା ପକ୍ଷୀ ଉଡୁଥିବା ପକ୍ଷୀ ସବୁ ଗଛିକି ସାଙ୍ଗେ ସାଙ୍ଗେ ଦେଇଦେବି ଭୁଲ କରିବିନି ଟୋଟାଲି କହିଥିଲି କାଲି ମୁଣ୍ଡ ବଟେଇ ମାରିଦେବ ବୋଲିକି ଟିକେ ଘଷିକି ଦେଇଦେବି ସାଙ୍ଗେ ସାଙ୍ଗେ ଦିଅ ତୁ ବା 3 ଦିନ ହେଲା କହୁଛୁ ଫେର ଏଇନା ଘଷିକି ଦେଇଦେବି।